ବିଶ୍ୱାଳ ଆପଣ କଣ କହୁଛନ୍ତି ଆପଣଙ୍କ ସରକାରକୁ ଆପଣଙ୍କ ପୋଲିସକୁ ଘଣ୍ଟ ଘୋଡିଆ ପାଇଁ ଆପଣ ତାକୁ କ୍ଲିନ୍ ଇମେଜ୍ ଦେବା ପାଇଁ ଚାହୁଁଛନ୍ତି ଆପଣ ଜଣଙ୍କର ଚରିତ୍ରକୁ ସହାର କରୁଛନ୍ତି ସରକାର ଯୋ ସମୟରେ ଯୋଉ ପଦକ୍ଷେପ ନବା କଥା ନେଇନାହାନ୍ତି କି ପଦକ୍ଷେପ ସାତ ଦିନ ପରେ ସରକାର 7 ଡେଜ୍ ପରେ ଆରେ ଶୁଣ ତ ନିକେ ସରକାର ସୁରଥବୁ ଆପଣ ସୁରଥବୁ ସୁରଥବୁ ବର୍ତ୍ତମାନ ସୁଦ୍ଧା ବିରୋଧୀ ମାନେ ଆପଣଙ୍କୁ ଭେଡ଼ିଲେଣି ଆପଣ ଗୋଟିଏ କଥା କହିବେ ସେ ସମୟଟା କେବେ ଆସିବ ସୁରଥ ବାବୁ ବର୍ତ୍ତମାନ ସେ ସମୟ କେବେ ଆସିବ ଆପଣ ଗୋଟେ ଟାଇମ୍ ଲାଇନ୍ ଦିଅନ୍ତୁ ଗୋଟେ ଟାଇମ୍ ଫ୍ରେମ୍ ଦିଅନ୍ତୁ ବର୍ତ୍ତମାନ ବସିକି ଯେ ସେହି ସମୟ ଯାଏ ଆମେ ସମସ୍ତେ ଅପେକ୍ଷା କରିବା ଟାଇମ୍ ଆସିବନି ଟାଇମ୍ ଆସିଛି ଯାହା କରିବା କଥା କରା ହେଇଛି ମୋଦି ଆସିଲେ ଓଡ଼ିଶା ଭୁବନେଶ୍ୱର ମୋଦି ଆସିବେ ତମେ ଡରନି ଆରେ ମୋଦି ଆସିବେ କଣ କରୁଥିଲେ ଆସିବେ ମୋଦି ରାଜ୍ୟ 91% କାହିଁକି ରାସ୍ତା ଉପରକୁ ଓହ୍ଲେଇ ପଡିବେ ଆପଣ କ୍ରାଇମବ୍ରାଞ୍ଚ ଉପରେ କାହିଁକି ଭରସା କରୁନାହାନ୍ତି ପ୍ରଶାନ୍ତ ବାବୁ ଏବଂ ଖୋଦ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଥିଲେ ନା ଭୁବନେଶ୍ୱର ରାଲି କରୁଥିଲେ ସେତେବେଳେ ଘଟଣା ଘଟିଥିଲା ଲାଜ ଲାଗିବା କଥା ଆଜ୍ଞା ଭାରତୀୟ ଜନତା ପାର୍ଟି କଣ କରୁଥିଲେ ଜଣେ ଡେପୁଟି ଚିଫ୍ ମିନିଷ୍ଟର ପୂର୍ବ କଥାକୁ ଆଲୋଚନା କରନ୍ତୁ ଡିସ୍କସନ ସରକାର ତାଙ୍କ କାର୍ଯ୍ୟରେ ସଚେତନ ଅଛନ୍ତି ମୁଖ୍ୟମନ୍ତ୍ରୀ ବଦଳାଇ ଦେଇଥିଲୁ ବିଜେପିର ଯଦି ଦମ ଅଛି ମୁଖ୍ୟମନ୍ତ୍ରୀ ନାଟକ ଅପେରା ତିଆରି ହେଇଗଲା ତାପରେ ବି ପରିବର୍ତ୍ତନ ହେଲାନି ତାପରେ ଇନ୍ଦ୍ରଜିତ ରାୟକୁ ରକ୍ଷା କରିବା ପାଇଁ ଅଞ୍ଜନା ମିଶ୍ର କେସ୍ ସେଇ ମୁଖ୍ୟମନ୍ତ୍ରୀ ବିଜେପି ସରକାର ସେୟା କରିବ ଯାହାକୁ ସେମାନେ କରିଥିଲେ ତାକୁ ଉଦାହରଣ ନଉନି କିନ୍ତୁ ଆମେ କୌଣସି ପଦକ୍ଷେପ ନେବାରେ ଢିଲା କରିନାହୁଁ କରିବୁ ନାହିଁ କାରଣ ଦୋଷୀ ଘଣ୍ଟ ଘୋଡେଇବା ସୁରଥାବୁ ସୁରଥାବୁ ସମୟ ଆସିଛି ଓଡ଼ିଶାର ଲୋକମାନେ ବିଜେପି ସରକାର ଉପରେ ଭରସା କରିପାରିବେ କି ଏ ପୁରା ଘଟଣାର ନିଶ୍ଚୟ କରିବେ ଯଦି ଲୋକଙ୍କର ଭରସା ଲୋକ ଶୁଣିବେ ନାହିଁ ଲୋକ ଭରସା କରିବେ କଣ ମୋହନ କାହିଁକି ଭରସା ଆସୁନି ଆଜ୍ଞା ଆପଣଙ୍କ ସରକାର ଉପରେ ଆପଣଙ୍କ ସରକାର ଉପରେ କାହିଁକି ଆଜ୍ଞା ଭରସା ଆସୁନି ନାଇଁ ନାଇଁ ନାଟକ ଦେଖିକିରି ଆପଣ ନାଟକ ଦେଖିକିରି ପାଣି ଫାଟି ଯାଉଛନ୍ତି ପବ୍ଲିକ ପବ୍ଲିକ ଦେଖୁଛି ପବ୍ଲିକ ଆପଣ କାହିଁକି ଭରସା କରିବେନି ଯୋଉ ରାଜ୍ୟ ଗୋଟେ ମିନିଟ୍ ଗୋଟେ ମିନିଟ୍ ଗୋଟେ ମିନିଟ୍
विश्वास गोटे झील राति दिटा लड़ुची पुलिस अधिकारी भारतीय जनता पार्टी प्रवक्ता कहते से झील बे गंडगोल कर सतटा पुआ झील भारी पड़े झीलटा भारी पड़े जाए सात जन आरेस्ट कर मोहन माझी जो मीडिया सामना को आसे कहे पांच जन आरेस्ट होती चौदह तारीख केस टा पंद्रह तारीख हाइलाइट होता नरेन्द्र मोदी आसवा पूर्व केस टा जना पड़ता विरोधी राजरास्ता को ओल्ल न था आप कहु शहे दिन रिपोर्ट कार्ड बनवे शहे दिन ए घटना घटला शहे दिन बड़ ठाकुर पड़ी गले भरतपुर थाना बर्तमान भारत चर्चा होउची आपणक थाना भितर कौन प्रकृत जन ऑफिसर जन महिला को मोलेस्ट कर घटना जी सीरियस नुह ताटू सौ मात्र अधिका सीरियस करा जाउछि एटा राजनीतिकरण करा जाउछि आपण अपेक्षा करंतु आपण अपेक्षा करंतु आपण तदंत को अपेक्षा करंतु की कथा कहउछन आपण पुलिस अधिकारी राती अधरे बसे बिषय को फैलाल कोडिलो अपेक्षा को अपेक्षा करी जेडी लोक रैप कले कोडिलो बिजेडी कले काई पोस्टरलाले बिषय बिषयला रैप फैलाल कोडिलो आइतिलो सस्पेंड कर देबा जदली कले ठीक अछि रैप फैलाल कोडिलो ठीक अछि आज जगह रे तंग स्थानांतर करा गला ठीक अछि उत्तरदायी किछु कहू नाही सस्पेंड करी गिरी देखे दिया जीवा जे माने ही दोषी एटा ठीक नो काली रो कथा के अन्याय कथा पूरा रैप मर्डर एटा अन्याय कथा से मान कर परिवार कहय पई जों अमरेश पांडे अपन तो कंप्लीट न कर कि कोनोसी सिद्धांत रे न पहुंच कि आपन सस्पेंड करिवार अर्थ इट इज गिविंग ए रॉन्ग साइन की सिद्धांत जे पुलिस वाला गलती रे छन सस्पेंड हेबे एटा आदो ठीक न आगे एटा न्याय उचित न जो आर्मी ऑफिसर मद पी के गाड़ी चलाउ देले।